Hi, I am Sotin. ଆସନ୍ ଦେଖିବା ଛତୁ କିପରି ଆମେ ରୋଷେଇ କରିବା ଅଳ୍ପ ସମୟ ଭିତରେ ତାହା ଦେଖିବା। ପ୍ରଥମେ କ'ଣ କରିବା, ଛତୁ ଖୋଜିବା ଯିବା। ଦେଖନ୍ତୁ ଏଠାରେ ଛତୁ ହେଇଛି, କେତେ ସୁନ୍ଦର ଏ ଛତୁ ଗୁଡ଼ାକ ଦେଖିପାରୁଥିବେ, ଛତୁ ଦେଖିପାରୁଥିବେ ସୁନ୍ଦର ଭାବରେ ହେଇ ଫୁଟିଛି, ଦେଖିପାରୁଥିବେ। ଆକୁ ଆମେ କ'ଣ କରିବା, କାଢ଼ିବା। ତାପରେ ସହଜ ଉପରେ କିପରି ରୋଷେଇ କରିପାରିବା ତାହା ଆପଣଙ୍କୁ ଦେଖେଇବି। ଦେଖନ୍ତୁ ପ୍ରଥମେ ଗୋଟେ ଛତୁ କାଢ଼ିବା, ଯେଉଁଟାକି ଅଧିକ ଫୁଟିଥିବ ତାକୁ କାଢ଼ିବା। ଦେଖିପାରୁଥିବେ ଏଗୁଡ଼ା ଟିକେ ବଡ଼ ବଡ଼ ହେଇଛି, ତାକୁ ନେଇଯିବା। ଦେଖନ୍ତୁ ଯେଉଁଟା ଛୋଟ ହେଇଛି ତାକୁ ଛାଡ଼ିଦେବା। ବହୁତ ଟାଣ ହେଉଛି, ଦେଖିପାରୁଥିବେ ଏଇଠି ପୁରା ଛୋଟ ଛୋଟ ହେଇଛି, ଏଇଠି ଟିକେ ବଡ଼ ହେଇଛି ଆଉ ଛୋଟ ହେଇଛି। ଆମେ ଏପରି ଭାବରେ କ'ଣ କରିବା, ଛତୁକୁ କାଢ଼ିବା ଏବଂ ତା'ର ସହଜ ପ୍ରଣାଳୀରେ ରୋଷେଇ କିପରି କରାହେବ ତାହା ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ କିପରି ଭାବରେ ଛତୁ ନିଆହେଇଛି, ଆହୁରି ମଧ୍ୟ ଅଛି। ମୁଁ ସବୁ କାଟିଦେଇଛି ଛତୁ, ଦେଖନ୍ତୁ ପ୍ରଥମେ ବସିବା। ରାଇସ୍ ବ୍ରାଣ୍ଡ ଅଏଲ୍ ଅଳ୍ପ ଲଙ୍କା ଗୁଣ୍ଡ କରିଦେବା, ତାପରେ ପିଆଜ ଅଳ୍ପ ନେବା। ତେଲ ଗରମ ହେଇସାରିଲା ପରେ ପିଆଜ ପକାଇଦେବା, ବର୍ତ୍ତମାନ ପିଆଜ ସିଝିଗଲାଣି। ବର୍ତ୍ତମାନ ଆମେ ପକାଇବା ଅଳ୍ପ ଲୁଣ, ଲୁଣ ଅଳ୍ପ ପକାଇବା, ଅଳ୍ପ ପରିମାଣରେ ଲୁଣ ପକାଇବା, ଲୁଣ
लुण पकड़े सांगे सांगे आम नहीं छतु पक मशरूम पकेबा मशरूम सब गुड़ा कटा हो पकेबा पक मशरूम सब गुड़ा पकेदा भल भाव झाँटी दवा ଭଲ ବିକୁଛି ନା ଭଲ ତେଲ କ'ଣ କହିଲେ କ'ଣ ବେଶୀ ଦେଉଛି ନା ଆଉ ଥିଲା ତେଲ ତେଲ ତାକୁ ଆମେ ଘୋଡ଼େଇ ଦେବା କିଛି ସମୟ ଅଳ୍ପ ଏବେ ପର୍ଯ୍ୟନ୍ତ ଟିକେ ସିଝି ଯାଇଛି ସିଝିଗଲା ପରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା ଅଳ୍ପ ଧନିଆ ପାଉଡ଼ର ଚିଲି ଅଳ୍ପ ଏଭରେଷ୍ଟ ଚିକେନ୍ ମସଲା ପକେଇବା ତାକୁ ଭଲ ଭାବରେ ଘାଣ୍ଟି ଦେବା ଜିରା ପାଉଡ଼ର ଗରମ କରିଥିବା ଅଳ୍ପ ପାଣି ଅଳ୍ପ ଗରମ ପାଣି ଦେଇଦେବା ତାପରେ ଘୋଡ଼େଇ ଦେବା କିଛି ସମୟ ଘୋଡ଼େଇ ଦେବା ବର୍ତ୍ତମାନ ଅଧଣୀ କାଢ଼ିଦେବା ବର୍ତ୍ତମାନ ଆମେ ପ୍ରସ୍ତୁତ ହେଇଯାଇଛି ଛତୁ କରି ବର୍ତ୍ତମାନ ଘଡ଼ଣୀ କାଟିବାକୁ ସମୟ ହେଇଯାଇଛି ଦଶ ମିନିଟ୍ ଦଶ ମିନିଟ୍ ହେଇଗଲାଣି କାଟିଦେବା ଘଡ଼ଣୀ ବର୍ତ୍ତମାନ ସିଝି ଆସିଲାଣି ଦେଖିପାରୁଥିବେ ବଢ଼ିଆ ସ୍ମେଲ୍ ଆସୁଛି ଅଳ୍ପ ଗରମ ମସଲା ପକେଇଦେବେ ସିଝି ସାରିଲା ପରେ ଟିକେ ଟିକେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ମସରୁମ୍ କରି ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ସେ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଯାହାକି ଆମକୁ ଆମେ ଆପଣଙ୍କୁ ଆଉ ଅଲଗା ଭିଡ଼ିଓ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିକି ପହଞ୍ଚାଇବୁ ରହୁଛି ଧନ୍ୟବାଦ।